କରୋନାର ନୂଆ ସବ୍‌ଭେରିଏଣ୍ଟକୁ ନେଇ ବଢ଼ୁଛି ଚିନ୍ତା। ଏଯାଏଁ ଏ ଭେରିଏଣ୍ଟରେ 12ଟି ରାଜ୍ୟରୁ 619 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ ସର୍ବାଧିକ 119 ଜଣ ଆକ୍ରାନ୍ତ ହୋଇଥିବା ବେଳେ କେରଳରୁ 148, ମହାରାଷ୍ଟ୍ରରୁ 110, ଗୋଆରୁ 46, ଗୁଜରାଟରୁ 36, ଆନ୍ଧ୍ରପ୍ରଦେଶରୁ 30, ତାମିଲନାଡୁରୁ 26, ଦିଲ୍ଲୀରୁ 15, ରାଜସ୍ଥାନରୁ 4, ତେଲେଙ୍ଗାନାରୁ 2 ଏବଂ ଓଡ଼ିଶା ଓ ହରିୟାଣାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ 761 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ଜୀବନ ନେଇଛି କରୋନା। ଏହା ସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 4423ରେ ପହଞ୍ଚିଛି। କେରଳରେ ସର୍ବାଧିକ 1249 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ କର୍ଣ୍ଣାଟକରେ 1240 ସକ୍ରିୟ ସଂକ୍ରମିତ ରହିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।